ଯିବାର ଟିକେ ଦେଖିପାର ତ ଗ୍ୟାସ୍ ବର୍ତ୍ତମାନ କାଟୁଛନ୍ତି ଦେଖ ତ अबे गैस ना पे गाइस भाई गाइस ଦେଖିପାରୁଥିବେ ଏଠି ଭାତ ବସିଛି ଦେଖିପାରୁଥିବେ ଦେଖ ଘାଣ୍ଟି ପାରୁନାହାନ୍ତି ବର୍ଷା ବି ଆସି ଯାଉଛି ବର୍ତ୍ତମାନ ହେଇଯାଇଛି ଟିକେ ଏତିକି मामा इधर पाक आते आने आए मामा गाड़ी को घोड़ो तो नहीं मैं तो पाक इसका घोड़ो तो कच्चे बने कच्चे का बंदा गंजे चिक में आने आने ना तत्व आने इबा इसी मा किसी ले लगा ବର୍ତ୍ତମାନ ଦେଖିପାରୁଥିବା ଆମେ ହୋଇଯାଇଛୁ ଭିତରେ ବର୍ତ୍ତମାନ ଦେଖିପାରୁଥିବେ ଏଠି ଅଛୁ ଆମେ ଦେଖିପାରୁଥିବେ ପାଣି ପକାଉଛନ୍ତି ବର୍ତ୍ତମାନ ଭାତ ହଲଉଛନ୍ତି ଆଟାପୁଟି ଚାଲିଛି ଆଡେ ଭାତ ବୁଲାବୁଲି ଚାଲିଛି ପାଣି ପକା ପକେଇ ଚାଲିଛି तेरा दिन जो है कवा सवाल है